ବାଲେଶ୍ୱର ଜିଲ୍ଲାର ସୋର ଦେବଗିରି ପାହାଡ଼ରେ ଲାଗିଛି ନିଆଁ। ପ୍ରବଳ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଜଙ୍ଗଲ ନିଆଁରେ ସ୍ଥାନୀୟ ଲୋକମାନେ ହାହାକାର ହେଉଛନ୍ତି। ସେପଟେ ଜଙ୍ଗଲର ଜୀବଜନ୍ତୁଙ୍କ ଜୀବନ ବି ଏବେ ବିପଦରେ। ଦେବଗିରି ପାହାଡ଼ ଅଧୀନ ବାଘ ଆମ୍ପୁଡ଼ା ବିଟ୍ ଅନ୍ତର୍ଗତ ପାହାଡ଼ର ମଧ୍ୟଭାଗରେ ନିଆଁ ଲାଗିଥିବା ସ୍ଥାନୀୟ ଲୋକମାନେ ପ୍ରଥମେ ଦେଖିବାକୁ ପାଇଥିଲେ। ତେଣୁ ସେମାନେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିବା ସହ ବନ ବିଭାଗକୁ ସଙ୍ଗେ ସଙ୍ଗେ ଖବର ଦେଇଥିଲେ। ଖବର ପାଇ ବନ କର୍ମଚାରୀମାନେ ଦୀର୍ଘ ସମୟ ପରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଥିବା ବେଳେ ପ୍ରାୟ 5 ଏକରରୁ ଅଧିକ ଜଙ୍ଗଲରେ ନିଆଁ ଲାଗିଥିବା ସୂଚନା ମିଳିଛି। ତେବେ କେଉଁ କାରଣରୁ ନିଆଁ ଲାଗିଛି ତାହା ସ୍ପଷ୍ଟ ଜଣାପଡ଼ିନାହିଁ। ହୁଏତ ଜଙ୍ଗଲକୁ ଯାଉଥିବା ଶିକାରୀମାନେ ନିଆଁ ଲଗାଇଥିବା ସନ୍ଦେହ କରାଯାଉଛି। बे चिनू को तो बाहर बाहर ए चिनू पछर पछर ए जोड़ा ये करू एउडा। बालेश्वर जिल्ला सोररू सुमंत दासଙ୍କ रिपोर्ट कोणार्क लाइव।